শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবତ ଦଶମ ସ୍କନ୍ଧ ଷଟଚତ୍ୱାରିଂଶ ଅଧ୍ୟାୟ। ଯେମନ୍ତେ ରାମକୃଷ୍ଣ ବେନି କଂସ ହସ୍ତିର ପ୍ରାଣ ଘେନି ପ୍ରବେଶ ହେଲେ ରଙ୍ଗ ମଧ୍ୟ 47 ସେ ସମ୍ବାଦ। ଶ୍ରୀ ଶୁକ ଉବାଚ ବୋଲନ୍ତି ଶୁକ ମୁନିବର ସାନନ୍ଦେ ଶୁଣ କୁରୁ ବୀର। ରାମ ଗୋବିନ୍ଦ ମଧୁବନେ ଭେଟିଲେ କଂସ ଦୂତ ମାନି ନିକଟେ ଦୂତଙ୍କୁ ରୁହାଇ ସ୍ନାହାନ କଲେ ବେନି ଭାଇ। ଭୋଜନ କଲେ ଦୁଧ ସର ଆନନ୍ଦେ ନାନା ଉପହାର ବିବିଧ ନାନା ଅଳଙ୍କାର ବସ୍ତ୍ର ପିନ୍ଧିଲେ ପୀତ ନୀଳ। ମାଲ ଦୁନ୍ଦୁଭି ନାଦ ଶୁଣି ସାନନ୍ଦ କୃଷ୍ଣ ହଳ ପାଣି ଗୋପାଳ ପୋଏ ସଜ ହୋଇ ମଧ୍ୟେ ବିଜୟ ଭାବଗ୍ରାହୀ। ମଥୁରା ନଗରେ ପଶିଲେ କଂସର ଦୂତେ ଆଗେ ଗଲେ। ରାମ ଗୋବିନ୍ଦ ଦେଖି ପଥେ ଲୋକେ ମିଳିଲେ ଯୁଥେ ଯୁଥେ। ଏକ ଆରକେ ସଜ ହୋଇ କାମିନୀ ଗଣେ ଛନ୍ତି ଧାଇଁ। ସକଳେ ଘର ଦ୍ୱାର ଛାଡ଼ି ଧାମନ୍ତି ରାଜପଥ ମାଡ଼ି। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖିବାର ସଧେ। ଆଗେ ଧାମନ୍ତି ବଳବନ୍ତ ଗହଳ ମଥୁରାର ପଥ। ଅନଳ ଦକ୍ଷିଣ ପତଙ୍ଗେ ଯେନେ ଧାବନ୍ତି ଉଦବେଗେ। ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପତା ନ ଚଳଇ। ଦେହ ସଂସାର ପାଶୋରିଲେ ଆନନ୍ଦ ସାଗରେ ବୁଡ଼ିଲେ। ସ୍ୱର୍ଗେ ଦେଖନ୍ତି ଦେବତାଏ ରାମ ଗୋବିନ୍ଦର ବିଜୟ। କାମିନୀ ଦିଅନ୍ତି ହୁଳହୁଳି ଦେଖନ୍ତି ଦିଗ ପାଳେ ମିଳି। ପବନ ବହଇ ଶୀତଳ ଶୂନ୍ୟ ଉଡ଼ନ୍ତି ମେଘମାଳ। ଜନଗହଳ ରାଜପଥେ ଗୋବିନ୍ଦ ଦେଖନ୍ତି ଉଷତେ। କହନ୍ତି ଏକ ଆରେ ଚାହିଁ କାନ୍ଦି ହୃଦୟେ ହସ୍ତ ଦେଇ। ଦେଖ ଗୋ କଂସର ନିର୍ଦ୍ଦୟେ କି ଦୋଷ କଲେ ବାଳ ପୋଏ। ଏ ଲୁଚି ଥିଲେ ନନ୍ଦ ଘରେ ସୋଦର ମଉଳାର ଡରେ। ଦୁଷ୍ଟ ଦାନବ ଦୁରାଚାର କି ଦୋଷ କଲେ ତାହାର। ଏହାକୁ ଆଣି ଅଛି ଧରି ନେଇ ମାରିବ ଘରେ ଭରି। କେମନ୍ତେ ସହିବଟି ଧର୍ମ ଏହାଙ୍କୁ କରି ଏଡ଼େ କର୍ମ। ଏ ପୁଏ ଗୋପପୁରେ ଥିଲେ କି ଅପରାଧ ତାର କଲେ। ଏହାଙ୍କୁ କରି ପ୍ରାଣେ ନାଶ ଭାଙ୍ଗିବ ଗୋପପୁର ଦେଶ। ଏହାଙ୍କ କଷ୍ଟ ଦେଖିବାରେ ଚାଲ ନଥିବା ଏ ନଗରେ। ହୃଦୟ ଧରିବା କେମନ୍ତେ ଏହାଙ୍କୁ ନ ଦେଖିଲେ ପଥେ। ଏମନ୍ତେ କହି ନର ନାରୀ ବିକଳେ ଚାହାନ୍ତି ମୁରାରୀ। ହୃଦୟରେ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ। ଗୋପେ ଗୋବିନ୍ଦ ହଳଧର ମିଳିଲେ କଂସ ରଙ୍ଗ ଦ୍ୱାର। ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇ ଅଛି ସଜ। କୃଷ୍ଣଙ୍କୁ ଦେଖିଣ ମାହୁନ୍ତ ଆକର୍ଷି ଗଜ ବଳବନ୍ତ। ଦ୍ୱାର ଆବୋରିଲା ବହନ ମାରିବା ପ୍ରାୟ କୋପମନ। ସ୍ୱଭାବେ ମତ କରିବର ତେଜ ପ୍ରଚଣ୍ଡ ଗୁରୁତର।
ତାହା ଜାଣିଲେ ଭାବଗ୍ରାହୀ ଗୋପାଳ ପୁଅଙ୍କୁ ରୁହାଇ ଦୃଢ଼େ ବାନ୍ଧିଲେ ତାଳୁ ଚୂଳ ସୁନ୍ଦର ଅଳକା କପୋଳ ବସନ ବାନ୍ଧି ଆଣ୍ଟ କରି ସଜ ହୋଇଲେ ହଳଧାରୀ ମାହୁନ୍ତ କୋପ ଭର ହୋଇ ଅଳପେ ଅଳପେ ଟିପଇ ଦେଖି ଗୋବିନ୍ଦ ଆଗ ହୋଇ ବୋଲନ୍ତି ଆଡ଼ ହୁଅ ଭାଇ ଶୁଣ ମାହୁନ୍ତ ମୋ ଉତ୍ତର ଆମ୍ଭଙ୍କୁ ଛାଡ଼ ରଙ୍ଗ ଦ୍ୱାର ରାଜା ଆମ୍ଭଙ୍କୁ କୋପ ମନ ବେଗେ କରିବୁ ଦର୍ଶନ ଦ୍ୱାର ତୁ ଛାଡ଼ ବେଗ ହୋଇ ଉଛୁର ବେଳ ନ ଯୋଗାଇ ଶୁଣି ମାହୁନ୍ତ କୋପ କଲା କୃଷ୍ଣର ବୋଲ ନ ଶୁଣିଲା ଅସ୍ଥିର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର କୃଷ୍ଣ ବୋଇଲେ ମାହୁନ୍ତକୁ ମାରିବା ପ୍ରାୟ ତସଳକୁ ଜୀବନେ ଅଛି ଯେବେ କାର୍ଯ୍ୟ ହସ୍ତି ତୁ ଦ୍ୱାରୁ ନିଅ ଆଜ ନୋହିଲେ ଯିବୁ ଯମପୁର ହସ୍ତି ହିଁ ସଙ୍ଗତେ ତୋହର ଶୁଣି ମାହୁନ୍ତ ପର ଜ୍ୱଳି ହସ୍ତି ପିଟିଲା ପାଦ ଚାଳି କୃଷ୍ଣକୁ ଦେଖି ଗଜ ଚାହିଁ କାଳ ଦେବତା ପ୍ରାୟ ହୋଇ ପବନୁ ବେଗେ ଧାଇଁ ଖରେ ଶୁଣ୍ଢ ପିଟିଲା କୃଷ୍ଣ ଶିରେ କେଶ ଧଇଲା ଧାତିକାର ଛଡ଼ାଇ ଗଲେ ଦାମୋଦର ଗୋବିନ୍ଦ ମାୟା ଯୋଗ ବଳେ ଲୁଚିଲେ ହସ୍ତି ପେଟ ତଳେ ହସ୍ତି ଚାହଁ ଚଉଦିଗେ କୋପେ ଗର୍ଜଇ ଘୋର ନାଦେ ଆଘ୍ରାଣେ କୃଷ୍ଣ ବାସ ପାଇ ପୁଣି ମାଇଲା ଶୁଣ୍ଢ ନେଇ ପୁଣି ଛଡ଼ାଇ ତାର କର ପଛେ ମିଳିଲେ ମାୟାଧର ହସ୍ତିର ଲାଞ୍ଜ କରେ ଧରି ପଛକୁ ଆଣିଲେ ଓଟାରି 25 ଧନୁ ଯାଏ ଟାଣି ରହିଲେ ପ୍ରଭୁ ଚକ୍ରପାଣି ସର୍ପର ଲାଞ୍ଜ ତୁଣ୍ଡେ ଭରି ଗରୁଡ଼ ଯେସନେ ଓଟାରି ଲାଙ୍ଗୁଡ଼ ଧରି ବନମାଳି ବାମ ଦକ୍ଷିଣ ପାଖେ ଚାଳି ଗଜ ଚାହଁ ଚଉପାଶେ କୃଷ୍ଣକୁ ଧରିବାର ଆସେ ବର୍ଷାଙ୍କ ଲାଞ୍ଜ ପୋଏ ଧରି ଯେମନ୍ତେ ହନ୍ତି ଘୁରା ଘୁରି ଲାଙ୍ଗୁଡ଼ ଛାଡ଼ି ଅତି ଖରେ ଆଗ ହୋଇଲେ ରୋଷ ଭରେ ଚାପୁଡ଼ା ମାରି ହସ୍ତି ମୁଣ୍ଡେ କୃଷ୍ଣ ପଳାନ୍ତି ଦାଣ୍ଡେ ଦାଣ୍ଡେ ଦେଖି ଧାଇଲା କରିବର ପ୍ରଚଣ୍ଡ କୋପ ଗୁରୁତର ଦେଖନ୍ତି ପୁର ନର ନାରୀ ଭୟେ ପଳାନ୍ତି ନରହରି ଶିରେ ଲଗାଇ ଥୋର ହସ୍ତ ଲୋକେ ଦେଖନ୍ତି ରାଜପଥ ପାଦ ଲାଗନ୍ତେ ଧୂଳି ଉଡ଼ି କୃଷ୍ଣ ପଡ଼ିଲେ ମୁଖ ମାଡ଼ି ତକ୍ଷଣେ ହୋଇଲେ ଅନ୍ତର ମାହୁନ୍ତ ବୋଲେ ମାର ମାର କୃଷ୍ଣ ପଡ଼ିଲା ପ୍ରାୟ ମଣି ଗଜ ମାଇଲା ଦନ୍ତ ଆଣି ଲୋକେ ହୋଇଲେ ହତ ଜ୍ଞାନ ଡାକନ୍ତି ରଖ ନାରାୟଣ ଏଡ଼େକ କର୍ମ କଂସ କଲା କେବଳେ ଜିଉଁ ଜିଉଁ ମଲା ଚାଲ ନଥିବା ଏହା ଦେଶେ କଂସକୁ ଗାଳି ଦିଅନ୍ତି ରୋଷେ ହେମନ୍ତ ବୋଲୁ ବୋଲୁ ଜନେ ଗୋବିନ୍ଦ ମିଳିଲେ ବହନେ ନୀଳଜିମୁତ ଦେହ ଝଳି ଝାଳ ଗଳଇ ଲାଗି ଧୂଳି ଡାକନ୍ତି ତୋଳିବେନି କର ହସ୍ତିରେ ସମ୍ଭାଳ ତୋହର ଦେଖି ଚକିତ ନର ନାରୀ
ଚାପୁଡ଼େ ମାଇଲେ ମୁରାରି। ପଛେ ଯେ ଥିଲେ ହଳଧର, ହସ୍ତିକି ମାଇଲେ ପୟର। ଧାମଇ ପଛକୁ ଅନାଇ, ପୁଣି ମାଇଲେ କୃଷ୍ଣ ନେଇ। ଗଜ ନାଇଁ ଆଗ ପଛେ, ମାହୁନ୍ତ ପିଟଇ ପ୍ରତ୍ୟକ୍ଷେ। ନ ଯାଇ ଆଗ ପଛେ ଡରେ, ଗର୍ଜଇ ଅତି କୋପ ଭରେ। ମାହୁନ୍ତ ପୁଣି ହିଟି ପଇ, ଦେଖି ପଳାନ୍ତି ବେନି ଭାଇ। ଦେଖିଣ ଗଜ କୋପ ଭରେ, ଧାଇଁଲା ପବନ ହୁଙ୍ଖରେ। କୃଷ୍ଣର ମୁଣ୍ଡେ ଦେଲା କର, ବେଗେ ଧଇଲେ ଚକ୍ରଧର। ଗୋବିନ୍ଦ ଯୋଗ ମାୟା ବଳେ, ବୁଲାଇ ପକାଇଲେ ତଳେ। ତଳେ ପଡ଼ନ୍ତେ ପ୍ରାଣ ଗଲା, ତକ୍ଷଣେ ଗୋବିନ୍ଦେ ପଶିଲା। ଚରଣ ଦେଇ ଗଜ ମୁଣ୍ଡେ, ଦନ୍ତ ଧଇଲେ ଭୁଜ ଦଣ୍ଡେ। ବେଗେ ଉପାଡ଼ି ବାମ କରେ, ପିଟିଲେ ମାହୁନ୍ତ ଉପରେ। ରାମ ଗୋବିନ୍ଦ ବେନି ଭାଇ, କନ୍ଧେ ଘେନିଲେ ଦନ୍ତ ଦୁଇ। ରୁଧିରେ ଭୂଷଣ ଶରୀର, ଧୂଳିରେ ଝାଳ ଜର ଜର। ମୁଖ ପଙ୍କଜେ ଝାଳ ଶୋଭା, କିଅ ବା ପଟାନ୍ତର ଦେବା। ଗୋପ କୁମରେ ଛନ୍ତି ବେଢ଼ି, ପଶିଲେ ରଙ୍ଗ ଦ୍ୱାର ମାଡ଼ି। କନ୍ଧେ ପକାଇ ଗଜ ଦନ୍ତ, ମିଳିଲେ ରାମ ଗୋପୀନାଥ। ଲୋକେ ପଶିଲେ ବଳେ ଦ୍ୱାରେ, କେବେଗେ ଉଠିଲେ ବୃକ୍ଷରେ। ଜଗତି ଅଟାଳିଆ ରୋହି, ଦେଖନ୍ତି ରାମ କୃଷ୍ଣ ଦୁଇ। ରଙ୍ଗ ସଭାରେ ଯେତେ ଲୋକେ, କେତେ କହିବା ଏକେ ଏକେ। ମାଲେ ଯେ ଥିଲେ ମଞ୍ଚା ତଳେ, ରାମକୃଷ୍ଣଙ୍କୁ ଅନାଇଲେ। ବଜ୍ର ପଡ଼ିଲା ପ୍ରାୟ ଦେଖି, ଭୟେ ବୁଜିଲେ ବେନି ଆଖି। ଯେତେ ଅଛନ୍ତି ପୁର ନର, ତାହାଙ୍କୁ ଦିଶନ୍ତି ସୁନ୍ଦର। କାମିନୀ ଲୋଚନେ ଅନଙ୍ଗ, ଗୋପାଳ ଜନଙ୍କୁ ବାନ୍ଧବ। ଅସୁର ନୃପତିକୁ କାଳ, ମାତା ପିତାଙ୍କୁ ବେନି ବାଳ। କଂସକୁ ଦିଶେ ଯମ ପରି, ଅଜ୍ଞାନୀ ଦେଖେ ଭୟ କରି। ଯୋଗୀଙ୍କ ନେତ୍ରେ ଜ୍ଞାନ ତତ୍ତ୍ୱ, ବୃଷ୍ଣି ବଂଶକୁ ଦୈବତ। ଏମନ୍ତେ ରାମକୃଷ୍ଣ ରୂପ, ଦିଶନ୍ତି ଯାହାକୁ ଯେ ରୂପ। ସଭାର ତଳେ ବେନି ଭାଇ, ଆକାଶେ ଦେବେ ଛନ୍ତି ଚାହିଁ। ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ, 33 କୋଟି ଦେବ ବଳେ। ଶୁନେ ଦେଖନ୍ତି ରାମ ହରି, ଗନ୍ଧର୍ବ ଗଣେ ଦେବ ନାରୀ। କଂସ ଚାହିଁଲା ବେନି ଭାଇ, ଭୟେ କମ୍ପଇ ତାର ଦେହି। ଗଜ ମାହୁନ୍ତେ ଦ୍ୱାରେ ମାରି, ଦନ୍ତ ଅଛନ୍ତି କରେ ଧରି। ନିଶ୍ଚୟ ମରଣ ହୋଇଲା, ଏମନ୍ତ ମନେ ବିଚାରିଲା। କମ୍ପଇ କାତରେ ଶରୀର, ବଦନୁ ନସ୍ଫୁରେ ଉତ୍ତର। ରଙ୍ଗ ସଭାର ତଳେ ଥାଇ, ରାମ ଗୋବିନ୍ଦ ବେନି ଭାଇ। ନାନା ବିଚିତ୍ର ବେଶ ହୋଇ, ଯେସନେ ନଟବର ଦୁଇ। ଦେଖନ୍ତା ପ୍ରାଣୀଙ୍କର ମନ, ମୋହିଲେ ରାମ ଭଗବାନ। ମଞ୍ଚାରେ ଯେତେ ରାଜା ଗଣେ, ଗ୍ରାମ ପାଟଣା ପୁର ଜନେ। ହରିର ଦେହେ ଚକ୍ଷୁ ଦେଇ, ଦେଖନ୍ତି ରାମ କୃଷ୍ଣ ଦୁଇ। ଚକୋର ଚନ୍ଦ୍ର ଦେଖି ଯେହ୍ନେ, ତେସନେ ପିବନ୍ତି ଲୋଚନେ। ଦୋଷ ନୋହିଲେ ମୁଖ ଚାହିଁ, ଚାହାନ୍ତେ ପିଞ୍ଛା ନ ଚଳଇ। ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ,
ଜିହ୍ୱା କିଲିହିବ ଶରୀରେ ଆଘ୍ରାଣ କରି ନାସା ଦ୍ୱାରେ ଆଣି ଭିଡ଼ିବେ ବେନି କରେ ହେମନ୍ତ ହୋଇ ଉଦବେଗ ଅଗ୍ନିକେ ଯେ ସନେ ପତଙ୍ଗ ଯେମନ୍ତ ଶୁଣୁଥିଲେ କର୍ଣ୍ଣେ ପ୍ରତ୍ୟକ୍ଷ ଦେଖିଲେ ନୟନେ କୃଷ୍ଣର ରୂପ ଗୁଣମାନ ଦେଖି ପାଇଲେ ଦିବ୍ୟ ଜ୍ଞାନ ଏକ କୁଆରେ କନାଇ ବୋଲନ୍ତି ଅଙ୍ଗୁଳି ଦେଖାଇ ଏବେନି ବସୁଦେବ ସୁତେ ଭାରା ନିବାରିବା ନିମନ୍ତେ ବିଷ୍ଣୁର ଅଂଶେ ଜାତ ହୋଇ ନୀଳ ଧବଳ ବେନି ଭାଇ ଦେଖ ଏ କୃଷ୍ଣ ଦେହ କଳା ଦେବକୀ ଗର୍ଭେ ଉପୁଜିଲା ଏହାକୁ ବସୁଦେବ ନେଇ ଗୋପରେ ଅଇଲା ଲୁଚାଇ ଗୋପତେ ଥାଇ ଏତେ ଦିନ ବଢ଼ିଲା ନନ୍ଦର ଭୁବନ ଏହି ବାଳକ 3 ଦିନ ଶୋଷିଲା ପୁତନା ପରାଣ ପାଦେଶ କଟା କଲା ଚୂର ନାସିଲା ତୃଣାବର୍ତ୍ତ ବୀର ଅଘାଧେନୁକା କେଶିବକ ବଶ୍ଚା ମାୟା ବିଷଣ୍ଢା ରୂପ କାଳିୟ ଘଉଡ଼ିଲା ବଳେ ଅମୃତ କଲା ବିଷ ଜଳେ ଗୋରୁ ମହିଷ ଗୋପଶିରୀ ବନ ଅନଳୁ ଅଛି ତାରି ଇନ୍ଦ୍ରର ଦର୍ପ କଲା ଚୂର করে ତୋଳିଲା ଗିରିବର ଶପଥ ଦିନ ବରସିଲା ଏହାର କରେ ଗିରିଥିଲା ଗୋପିଏ ଚାହିଁ ଏହା ମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ ଯାଦବ ବଂଶ ଏ ରଖିବ ଅବନି ଭାରା ଉଶ୍ୱାସିବ ଦେଖ ଏ ରୋହିଣୀ କୁମର କୋଟି କନ୍ଦର୍ପ ପଟାନ୍ତର ଆଗେ ହୋଇଲା ଗୋପେ ଜାତ ଏହାର ବଳ ଅପ୍ରମିତ ଯୁଦ୍ଧେ ପ୍ରଳମ୍ବା ନାଶ କଲା ବସାଧେନୁକା ସଂହାରିଲା ହେମନ୍ତ କହୁ କହୁ ଜନ ବାଜିଲା ବୀର ତୁର ମାନ ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ ଚାଣୁର ବୀର ଆଗ ହୋଇ ବୋଲଇ କୃଷ୍ଣ ମୁଖ ଚାହିଁ ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ତନୟ ସଙ୍ଗରେ ତୁମ୍ଭେ ଯେ ରାମ ବନମାଳି ବୋଲାଅ ବାହୁ ଯୁଦ୍ଧେ ବଳି ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି ଦେଖିବେ ଯୁଦ୍ଧ କୌତୁକ ରାଜାଏ ଅଛନ୍ତି ଅନେକ ପ୍ରଜାଏ ରାଜାଙ୍କୁ ମନାଇ ଭୋଗ କରନ୍ତି ସୁଖେ ମହି ବସନ୍ତି ରାଜାର ସମୀପେ ବୋଲାନ୍ତି ଧନ୍ୟ ଇହଲୋକେ ରାଜାର ନୁହନ୍ତି ଯେ ପ୍ରିୟ ତାହାଙ୍କ ସୁଖ କାହିଁ କହ ତୁମ୍ଭେ ଯେ ଗୋପାଳଙ୍କ ମେଳେ ଗୋରୁ ଚରାଅ ନଦୀ କୂଳେ ଦେହରେ ଘଷି ରଙ୍ଗ ମାଟି ଲଲାଟେ ଗୁଞ୍ଜରାର ପାଟି ଏକ ଆରକେ ବାହୁ ବଳେ ମାଲ ବିନ୍ଧାଣ କୁତୁହଳେ ବାଳକ କାଳ ହୁଁ ସାଧୁଛ ଏବେ ତ ପ୍ରତ୍ୟକ୍ଷ ଦିଶୁଛ ତେଣୁ ତୁମ୍ଭର ତୁଲେ ଆମ୍ଭେ ରାଜା ତୋଷୀ ବାରଣ ରଙ୍ଗେ ଯେତେ ଅଛନ୍ତି ରାଜା ଗଣେ ଗ୍ରାମ ପାଟଣା ପୁରଜନେ ସକଳେ ହୋଇବେ ପ୍ରସନ୍ନ ତୋଷିବା କଂସ ରାଜା ମନ ମାଲଙ୍କ ହିଂସା ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି ଉଚିତ ବାଣୀ ଦେଶ କାଳ କହନ୍ତି ମଦନ ଗୋପାଳ ଯୁଦ୍ଧ ହିଁ ଇଚ୍ଛା ଆପଣାର
କହନ୍ତି ମନୁଷ୍ୟ ବ୍ୟବହାର। ଶୁଣ ଚାଣୁର ବୀରମଣି, ଉଚିତ ପ୍ରସ୍ତାବ ତୋ ବାଣୀ। ସ୍ୱଭାବେ ଆମ୍ଭେ ବଣ ଲୋକ, ନ ଜାଣୁ ଆତ୍ମା ଦୁଃଖ ସୁଖ। ଧନ ଗୋରସ ଦେଇ ଖଟୁ, ରାଜା ଭଣଜା ଆମ୍ଭେ ଅଟୁ। ଅଳପେ କର ଈଷଦୟ, ମୋର ମଉଳା କଂସରାୟ। ବାଳୁତ ପୁଅଙ୍କର ମେଳେ, ଖେଳୁ କାନନ ନଦୀ କୂଳେ। ନାନା ଭିଆଣେ ଖେଳ କରି, ବନସ୍ତେ ଚରାଉ ବାଛୁରୀ। ପୁଅଙ୍କ ଖେଳର ଉଚିତ, ଆମ୍ଭର ଯୁଦ୍ଧ ସେହି ମତ। ଏତ ନୁହଁ ଖେଳମୟ, ତୁମ୍ଭେ ତ ପର୍ବତ ପରାୟ। ତୁମ୍ଭର ପ୍ରାୟ ଯେବେ ହୋଇ, ତେବେ ସେ ସଂଗ୍ରାମ ଯୋଗାଇ। ବାଳକ ଆମ୍ଭେ ବାଳ ମେଳେ, ଯୁଝିବୁ ରଙ୍ଗ କୁତୁହଳେ। ତୁମ୍ଭର ତୁଲେ ଯୁଦ୍ଧ କାହିଁ, ଏକଥା ଉଚିତ ନୁହଁ। ଅଧର୍ମ ହୋଇ ବଟି ଭଲେ, ତୁମ୍ଭେ ଯୁଝିଲେ ଆମ୍ଭ ତୁଲେ। ସଭାକୁ ହୋଇବ ଧିକାର, ତା ଶୁଣି ହସଇ ଚାଣୁର। ବୋଲଇ ପୁରୁଷ ବଚନ, କରାଇ କଂସ ସାବଧାନ। ତୁମ୍ଭେ ଯେ ବାଳକ ବୋଲାଅ, କହିଲେ ଲଜ୍ଜାହୀନ ପାଅ। ବାଳକୁମର ନୁହଁ ଯୁବା, ତୁମ୍ଭର ମହିମା କହିବା। ଏ ଯେ ତୋହର ଜ୍ୟେଷ୍ଠ ରାମ, ବଳେ ତା ନାହିଁ ସରିସମ। ସହସ୍ରେ ମତ ଗଜ ଦେହା, ବଳବ ହଇ କୁବଳୟା। ତାହାକୁ ଲୀଳାଏ ମାଇଲ, ଇସିତେ ଦନ୍ତ ଉପାଡ଼ିଲ। ରଜକ ଶିର ଛେଦି କରେ, ଧନୁ ଭାଙ୍ଗିଲ ବାମ କରେ। ତୁମ୍ଭ ମହିମା ସର୍ବଜନେ, ଭଲେ ଜାଣନ୍ତି ତ୍ରିଭୁବନେ। ଏମନ୍ତ ନ କହନା ଆର, ମୁଷ୍ଟିକ ବୋଇଲାରେ ଧର। ଅଧର କାମୋଡ଼ି ଚାଣୁର, ବୋଇଲା ରାମକୁ ତୁ ଧର। କୃଷ୍ଣର ସଙ୍ଗେ ଯୁଦ୍ଧ ମୋର, ଏ ଯେ ବୋଲାଇ ବଳିୟାର। ମୁଷ୍ଟିକ ରାମ ଆଗେ ରହି, କୋପେ ଅଧର କାମୋଡ଼ଇ। କହଇ ବିପ୍ର ଜଗନ୍ନାଥ, ଚାଣୁର ଧରି ଗୋପୀନାଥ। ମୁଷ୍ଟିକ ରାମଙ୍କୁ ଧଇଲା, ସେଠାରେ ମନ ମୋର ହିଲା। ଦେଖିବ ଗୋବିନ୍ଦର ରଣ, ସୁଜନେ ପଶିବା ଶରଣ। ବାଳକ ସଙ୍ଗେ ଯୁଦ୍ଧ କରି, ଦେଖନ୍ତି ପୁର ନର ନାରୀ।